ତଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏ ଭାଇ ଆମ। ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପାଦନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନଇଁବୁ ନାହିଁ ମଥା। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ମରତେ ଖେଳାଇବୁ ସୁଷମା ସରଗର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନେ ବିଜ୍ଞାନେ ଆମେ ନଇଁବୁ କାହା ପଛ। ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ, କୋଟି ଯେ କୋଟି ଆମେ ସନ୍ତାନ ଭାରତର। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଖିଲେ ତ, ଆମ ଅଦିତି ପଞ୍ଚମ କ୍ଲାସ୍ରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି। ସମସ୍ତେ କହନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଲେ କୁଆଡ଼େ ପାଠ ହୁଏନି ବୋଲିକିରି, କିନ୍ତୁ ନାଇଁ, ସେମିତି କିଛି ନୁହଁ। ଗଭର୍ଣ୍ଣମେଣ୍ଟରେ ପଢ଼ିଲେ ବି ଭଲ ପାଠ ହେବ। ପ୍ରାଇଭେଟରେ ତ ଛାଡ଼ନ୍ତୁ, ସେମାନେ ଟିକେ ପିଲାକୁ ବେଶୀ ଟିକେ ମାନେ ହାର୍ଡ଼ୱାର୍କ କରିବା ପାଇଁ ଦେଉଛନ୍ତି। ଗଭର୍ଣ୍ଣମେଣ୍ଟରେ ବି ଦିଅନ୍ତି, କିନ୍ତୁ ପିଲାମାନେ ଖାମଖିଆଲି ଆଉ ବାପା ମା ବି ମାନେ କ'ଣ ଇମ୍ପୋର୍ଟାନ୍ସ ସେତେ ଦେଉନାହାନ୍ତି ଛୁଆଙ୍କୁ, କ'ଣ ପଢ଼ୁଛନ୍ତି କ'ଣ ନାହିଁ। କିନ୍ତୁ ଆମେ ପ୍ରାଇଭେଟରେ ପଢ଼େଇଲେ କ'ଣ କରୁଛୁ, ପିଲାଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ, ଆଜି କ'ଣ ପଢ଼ିଲା କ'ଣ ନାହିଁ, ହୋମୱାର୍କ କଲା କି କଲାନି। କିନ୍ତୁ ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟରେ ଆମେ ପିଲାକୁ ପାଠ ପଢ଼େଇକି ସେତିକି ଆମେ ଯଦି ତାର ପିଲାର ଆମେ କେୟାର ନେବା, ତାର ସିଏ ହୋମୱାର୍କ କରୁଛି କି ନ କରୁଛି, ଏତେ ଯଦି ଆମେ ସବୁ ଡିଟେଲ୍ସ ଦେଖିବା ନା, ଗୋଟେ ପିଲା ଆରାମସେ ଭଲ ନମ୍ବର ରଖିବ। ମୁଁ ତ ମୋ ପିଲାକୁ କେବେ ବି ସମୟ ଦେଇପାରୁନି। ମୁଁ ମୋର ବ୍ୟକ୍ତିଗତ କାମରେ ସବୁବେଳେ ବ୍ୟସ୍ତ ରହୁଛି। ସିଏ ତାର ନିଜେ ଯାହା ପଢ଼ାପଢ଼ି କରୁଛି, ନିଜର ହୋମୱାର୍କ ବି ସିଏ ନିଜେ ହିଁ ସବୁ କରୁଛି। ଓକେ, ଆଉ ସିଏ ଖାଇବା ପାଇଁ ଭାରି ଗୋଟେ ଠକଟେ, ଖାଏନି ଭାତ। ଖାଇବା ପାଇଁ ତାର ତାକୁ ନା ବେଶୀ ଭୟ ଲାଗୁଛି। ସେଇଥିପାଇଁ ତାକୁ ମନେଇକି ଭାତ ଦିଆହେଇଛି। ସେ ଏବେ ସ୍କୁଲରୁ ଆସିଲା, ସ୍କୁଲରୁ ଆସିକିରି ବସି ଖାଇବା ପାଇଁ ବାରିପଟେ ଚେୟାର ଉପରେ। ତାକୁ ଘର ଦରକାର ନାହିଁ, ଘରେ ବହୁତ ଗରମ ଲାଗୁଛି, ତ ବାହାରେ ବସିକି ଖାଉଛି। ଦେଖନ୍ତୁ, ପଚାରିବା ଆମେ ତାକୁ ସେ କ'ଣ ଖାଉଛି। ଓକେ ମାମା, ତମେ କ'ଣ ଖାଉଛ? ଭାତ, ଡାଲି, ତରକାରୀ, ଆମ୍ବ, ଶାଗ। ଆଚ୍ଛା, ଭାତ ତମେ ଖାଇପାରୁଛ ତ ହାତରେ? Okay, very good. Okay, ତମ ନାଁ କ'ଣ କହିଲ? ଅଦିତି ସାହୁ। କୋଉ କ୍ଲାସ୍ରେ ପଢ଼ୁଛ? ପଞ୍ଚମ। ଗୀତଟା ତମେ ତ ବହୁତ ବଢ଼ିଆ ଗାଇଛ, ବୁଝିଲ? କିଛି ଛୋଟ ଛୋଟ କୁନି କୁନି ଛୁଆମାନେ ଅଛନ୍ତି, ତମ ଗୀତ ଦେଖିକି ସେମାନେ କହିବେ ଅଦିତ ମାମାଙ୍କ ଗୀତ କେମିତି ଲାଗିଲା। ହେଲା, ଆଉ ଅଦିତକୁ ନେକ୍ସଟ ଟାଇମ୍ରେ ଦେଖିବେ ନୂଆ ଏକ ଗେଟଅପ୍ରେ, ଆଉ କିଛି ନୂଆ ଗୀତ। ତମେ ଆଉ କିଛି ଗୋଟେ ଗୀତ ଶିଖିଥିବ, ଛୋଟ ଛୋଟ ଛୁଆମାନଙ୍କୁ କହିବ। ଓକେ ନା? ଆଚ୍ଛା, ବାଏ ବାଏ। ବାଏ।